ଦୁର୍ଗମରେ ବିକାଶ ବାଟବଣା, ପାଣି ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମବାସୀ। 25 ବର୍ଷର ସ୍ଥିର ସରକାରଙ୍କ ବିକାଶ ନାରା ଏଠି ପ୍ରହସନ। ଏ ହେଉଛି ମୟୂରଭଞ୍ଜ କରଞ୍ଜିଆ ବ୍ଲକ ମହାଦେବ ଦେଉଳି ଗାଁରେ ରହିଛି 3ଟି ସାହି। ଜଳ ଯୋଗାଣ ପାଇଁ ଏଠି 4ଟି ନଳକୂପ ରହିଥିବା ବେଳେ ସବୁ ଅକାମି। ଟ୍ୟୁବୱେଲରୁ ବାହାରୁଛି ଗୋଳିଆ ପାଣି, ଫଳରେ ପାଣି ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁ ନଳକୂପରୁ ପାଣି ବାହାରୁଛି ସେଠି ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ପାଣିରେ ସାର୍ କହିବାକୁ ଗଲେ ଆମର ଗାଁରେ ପ୍ରତି ବର୍ଷ ପାଣି ପାଇଁ ଆମେ ବହୁତ ଅସୁବିଧା ହଉ। ଖରାଦିନ ପହଞ୍ଚିଲା ମାନଙ୍କୁ ଆମକୁ ଟ୍ୟୁବୱେଲ ଖରାପ ହେଲା ମାନେ ଆମେ ନଦୀକୁ ବି ଯାଉଛୁ ଚୁଆ ପାଣି ପିଇବା ଲାଗି। ସେ ଚୁଆ ପାଣି ପିଲାବେଳେ ଯେ କେଉଁ ଛୁଆମାନଙ୍କର ଦେହ ଖରାପ ହେଉଛି, ବୃଦ୍ଧ ଲୋକମାନଙ୍କର ଦେହ ଖରାପ ହେଉଛି, ଯେ ଆମ ପାଖରେ ତ ସେମିତି ସକ୍ଷମ ନାହିଁ କି ଆମେ ହେଉଛି ପାଣି ଆଣିକି ଆମ ନିଜ ପାଖରେ ବୋରିଂ ଗୋଟେ ଖୋଳିପାରିବୁ, କି ସେତିକି ଆମର ଇନକମ୍ ନାହିଁ କି ଆମେ ଗୋଟେ କୂଅ ଗୋଟେ ଖୋଳିପାରିବୁ, ସେତିକି ଆମର ଇଏ ବି ନାହିଁ, ଯାହା ସେ ଗୋଟେ ଟ୍ୟୁବୱେଲରେ ଆମର ଜୀବନ ବଞ୍ଚୁଛି। ପାଣି ପାଇଁ ସାର୍ ବହୁତ ଆମର ଅସୁବିଧା। ଆମର ଗାଁରେ ଆମର ପାଣି ପାଇଁ ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, ଘର ଛୁଆ ଘରମାନେ ସମସ୍ତେ ବହୁତ ଅସୁବିଧାରେ ଆମେ ରହୁଛୁ। କେବଳ ନଦୀ ଟିକକ ଅଛି ବୋଲି ଆମେ ବହୁତ କଷ୍ଟ ପାଇକି ଆମେ ନଦୀ ତାତି ଖରାରେ ଯାଇକି ଚାଲି ଚାଲି ଯାଇକି ଗାଧୋଇ ବୁଡ଼ିକି ଆସୁଛୁ, ପାଣି ଟିକେ ନେଇକି ଆସୁଛୁ, ଆମେ ଚଳୁଛୁ। ଏଠି ପାଣି ବିଛେଇ ଦେଇଛନ୍ତି, ସରକାର ପାଇପ୍ ବିଛେଇ ଦେଇଛନ୍ତି, କିନ୍ତୁ କୌଣସି ସେ କାର୍ଯ୍ୟ ନୁହେଁ। ଆମର ପାଣିଟା ହେଉଛି ମେନ୍ ଜିନିଷ, ଆମକୁ ପାଣି ଦିଅନ୍ତୁ। ବାରମ୍ବାର ଅଭିଯୋଗ ପରେ ଗାଁରେ ବସୁଧା ଯୋଜନାରେ ଏକ ଉଚ୍ଚ ପାଣି ଟାଙ୍କି ନିର୍ମାଣ କରାଯାଇ ଘରକୁ ଘର ପାଇପ୍ ଲାଇନ୍ ବିଛାଯାଇଥିଲା। ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଦିଆଯାଇଛି, ହେଲେ ନିର୍ମାଣ ଦିନଠାରୁ ଆସୁନାହିଁ ପାଣି। ଏନେଇ ପୂର୍ବତନ ବିଧାୟିକା ବାସନ୍ତୀ ହେମ୍ରମଙ୍କୁ ଅଭିଯୋଗ କଲା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ପାଣି ପାଇଁ ଆମେ ଆସୁଛୁ 6ଟା ବେଳୁ, କିନ୍ତୁ 8ଟା ବେଳେ ଯାଉଛୁ। ଆମେ କେତେବେଳେ ପାଣି ନେବୁ ନା କେତେବେଳେ ଗାଧେଇମୁ, କେତେବେଳେ ରୋଷେଇ କରିମୁ, ଖାଇମୁ, କେତେବେଳେ କଲେଜ ଯିମୁ, ସାର୍ ସେଇ ଅସୁବିଧାଟାକୁ ଟିକେ ଦୂର କରୁନ୍ ଆଜ୍ଞା। ହେଇଥିଲେ ହେଲେ କ'ଣ ହେବ, ପାଣି ତ ଦେଉନାହାନ୍ତି, ସପ୍ଲାଇ କରୁନାହାନ୍ତି ନା, ପାଣି ଟାଙ୍କି ଥିଲେ ହେଲେ କ'ଣ ହେବ, କିଛି ଲାଭକୁ ନାହିଁ। ଖାଲି ପାଣି କାହିଁକି, ରାସ୍ତା ସମସ୍ୟା ଏହି ଗାଁର ଅନ୍ୟ ଏକ ପ୍ରମୁଖ ସମସ୍ୟା। ଆଜି ଯାଏଁ ଗାଁକୁ ପକ୍କା ରାସ୍ତାଟିଏ ବି ହୋଇପାରିଲାନି, ଖାଲ ଖମା ଭରା ଏହି କଚା ରାସ୍ତାରେ ଆତଜାତ କରୁଛନ୍ତି ଅଞ୍ଚଳବାସୀ। ବହୁତ ସାର୍ ଅସୁବିଧା ହେଉଛି, ଏକ ତ ଖରାଦିନ ବି ଏମିତି ଚାଲି ଚାଲି ଆସୁଛି, ଆସିଲାନି ଏବେ ସରିଯିବାକୁ, କିନ୍ତୁ ପାଣି ଆମର ଯେଉଁ ବସୁଧା ଯୋଜନାରେ ସରକାରଙ୍କ ଅନ୍ତର୍ଭୁକ୍ତ ଯେଉଁ ବସୁଧା ବ୍ୟବସ୍ଥା ଯୋଜନା ହେଇଛି, ପାଇପ୍ ଲାଇନ୍ ସବୁକିଛି ଠିକ୍ଠାକ୍ ଅଛି, ଟାଙ୍କି ସବୁକିଛି ଠିକ୍ଠାକ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ପାଣିଟା ସପ୍ଲାଏ ହୋଇପାରିଲା ନାହିଁ। ଏହା ବାବଦରେ ଆମେ ସରପଞ୍ଚ, ପୂର୍ବତନ ମନ୍ତ୍ରୀ, ଆମର ଯେଉଁ ଥିଲେ MLA ଥିଲେ ଯେଉଁ ବାସନ୍ତୀ ହେମରମ, ସେ ମ୍ୟାଡ଼ାମ୍କୁ ବି ଜଣାଇଥିଲୁ, BDO ସାର୍ଙ୍କୁ ବି ଜଣାଇଥିଲୁ, ଏହା ବାବଦରେ ଅବଗତ କରାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାହାର କୌଣସି କାର୍ଯ୍ୟ କାରି ହେଇପାରିଲା ନାହିଁ। ଆମର ପାଣି ସମସ୍ତେ ଅଛି ସାର୍, କ'ଣ କରିବା, ଏଠି ଟାଙ୍କି ହେଉଛି ଗୋଟେ, ଆଉ ଆମେ ସମସ୍ତଙ୍କୁ କୁହା ବି କହିଥିଲୁ, ବାକି ବର୍ଷେ ହେଲାଣି ଆମର ଏଠି ବସିଛି ଇଏ ପାଇପ୍ଟା, ବାକି ପାଣି ଆମର ସୁବିଧା ନାହିଁ, ଆମେ ଚାହୁଁଛୁ ଆମକୁ ପାଣି ଗୋଟେ କରିକି ଦିଅନ୍ତୁ ସାର୍। କୁହା ହେଇଥିଲା, ଆଉ BDOକୁ ବି କୁହା ହେଇଥିଲା, ଦରଖାସ୍ତ ଲେଖିକି ଦିଆହେଇଛି, ପ୍ଲସ୍ ଆପଣଙ୍କର ଯେଉଁ ଆସିଥିଲେ ଇଲେକ୍ସନ୍ରେ ସେମାନଙ୍କୁ ବି କୁହା ହେଇଥିଲା, ବାକି ପାଣି ଆମର ସୁବିଧା ନାହିଁ। 25 ବର୍ଷର ସ୍ଥିର ସରକାରଙ୍କ ବିକାଶ ମହାଦେବ ଦେଉଳି ପାଇଁ ସାତ ସପନ। ଏଠି ଯୋଜନା ପ୍ରଣୟନ ହୋଇଛି, ହେଲେ ଏହାର ଲାଭ ପାଉନାହାନ୍ତି ଅଞ୍ଚଳବାସୀ। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।